ରୋହନ ତାରା ଆପଣମାନଙ୍କୁ ନମନ। ସୌନ୍ଦର୍ଯ୍ୟ ରୂପ ଗୁଣ ଆଭା ଚମକିବ ଏବଂ ବୈଭବ ପ୍ରାପ୍ତି ପାଇଁ ମହାଦେବଙ୍କର ପୂଜା ବଡ଼ ପ୍ରଭାବୀ ଦେଇଥାଏ। ମହାଦେବଙ୍କର ଭକ୍ତମାନଙ୍କୁ ତ ଭଲ ଲାଗିବ, ଏହା ସହ ସମସ୍ତଙ୍କ ପାଇଁ ଅଟେ। ରୋହନ ତାରାର ଉଦ୍ଦେଶ୍ୟ ବୃକ୍ଷଲତା ପଶୁପକ୍ଷୀ ସଂରକ୍ଷଣ ହୋଇପାରିବ। ଏହି ଗଛ ସହ ଆସ୍ଥା ଯୋଡ଼ିଲେ ବିଶେଷ ଲାଭାନ୍ୱିତ ହୋଇପାରିବ। ଦେଖନ୍ତୁ ସୌନ୍ଦର୍ଯ୍ୟ ପାଇଁ ଶରୀର ଗ୍ଲେଜ୍ ପାଇଁ କେତେ କ'ଣ ବ୍ୟବହାର ନ କରୁଛି। ବିଭିନ୍ନ ପ୍ରକାର କ୍ରିମ୍ ଔଷଧ ନେଇ କେତେ ପ୍ରକାର ରୋଗରେ ଶରୀରକୁ ତ୍ୱଚାକୁ ନଷ୍ଟ କରୁଛି। ଆପଣ ଯଦି ଆସ୍ଥା ବିଶ୍ୱାସ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ରୂପ ଗୁଣ ଆଭା ଚମକିବା ସହ ଭଗବାନ ମହାଦେବଙ୍କର ସହଜରେ କୃପା ପ୍ରାପ୍ତ ହୋଇ ବୈଭବ ପ୍ରାପ୍ତି ହୋଇଥାଏ। ଏଥିପାଇଁ ମହାଦେବଙ୍କୁ ଜଳ ଓ କ୍ଷୀର ମିଶାଇ 11 ଥର ସ୍ନାନ କରାଇବେ। 11ଟି ଗୋଲାପ ଫୁଲ ଚଢ଼ାଇବେ। ଚନ୍ଦନରେ ତିଳକ କରିବେ ଏବଂ ଏହି ମନ୍ତ୍ରରେ ଜପ କରିବେ। ନିଜ ସକ୍ଷମ ଅନୁସାରେ ଏହି ବିଧିରେ କିଛି ଦିନ ପୂଜାର୍ଚ୍ଚନା କରିଲେ ବ୍ୟକ୍ତି ଆଭା ବୃଦ୍ଧି ହୁଏ ଏବଂ ରୂପ ଗୁଣ ସୌନ୍ଦର୍ଯ୍ୟ ପ୍ରାପ୍ତି ହୁଏ। ଥ୍ୟାଙ୍କ ୟୁ।